ଆଜିର ପାଗଟା ଦେଖି ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କଲେ, କାହିଁକି ନା ବହୁତ ଦିନ ହବ କିଛି ରେସିପିଟା ହିଁ ସେୟାର କରିନି। ତ ପ୍ରଥମେ ସବୁ ପ୍ରକାର ପରିବାକୁ କାଟି କୁଟା ସାରିଲା ପରେ ଦୁଇଟା ଟମାଟୋ ଆଉ ହଳଦୀ ଦେଇ ସିଝେଇ ନେଇଥିଲି, ଲୁଣଟା ପକେଇ ନଥିଲି କାହିଁକି ନା ୟୁବ୍ ପାଇଁ ବାହାର କରିକି ରଖିବାର ଥିଲା। ଏପଟରେ ପ୍ରେସର କୁକରରେ ମଟର ଆଉ ବୁଟ ଡାଲିକି ମଧ୍ୟ ସିଝେଇ ନେଇଥିଲି। ମସଲାରେ ଗୋଟା ଧନିଆ, ଗୋଟା ଜିରା, କିଛି ଡାଲଚିନି, ଗୋଟେ ଗୁଜୁରାତି, ଅଦା, ରସୁଣ ଏସବୁକୁ ଗ୍ରାଇଣ୍ଡ କରିସାରିଲା ପରେ ତେଲରେ ଅଳ୍ପ ଟିକେ ଫୁଟଣ ଜିରାକୁ ଫୁଟେଇ କଞ୍ଚା ଲଙ୍କାକୁ ଛୁଙ୍କ ଦେଇ ସାରିଲା ପରେ ମସଲାକୁ ଦେଇ ଦେଇଥିଲି। ଏଇଠି ତ ମୁଁ ପିଆଜ ଦେବା ପାଇଁ ହିଁ ଭୁଲି ଯାଇଥିଲି, ତ ପରେ ଆଡ୍ କରିନେଲି। ଦେନ୍ ଟମାଟୋ ଟିକେ କୁଟି କୁଟା ସାରିଲା ପରେ ସିଝା ପରିବାକୁ ଦେଇ ଉପରେ ଟିକେ ଗରମ ମସଲା, କସ୍ତୁରୀ ମେଥିଟା ତ ଦେବା ପାଇଁ ଜମାରୁ ଭୁଲିବେନି, ବହୁତ ହି ସୁନ୍ଦର ବାସ୍ନା ଆସିବ। ଆଉ କରି ପାଉଡରକୁ ଦେଇ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡକୁ ଦେଇ ରେଡି କରିଦେଲି ଆମର ଟେଷ୍ଟି ଟେଷ୍ଟି ବର୍ଷା ଦିନ ସ୍ପେଶାଲ ପାଇଁ ଘାଣ୍ଟ, ମାନେ ବନ୍ଧାକୋବି ଘାଣ୍ଟ ତରକାରୀ। ତା ସହିତ ଡାଲମା। ଆଉ ଖାଇସାରିଲା ପରେ ଉପର ବୋଳି ଟିକେ ବାହାରି ଯାଇଥିଲେ ଆତ ଚୋରି କରିବା ଲାଗି। ଦେନ୍ ଏଇଠି ଦେଖନ୍ତୁ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଦେଖିକି ତ ପିଲା ବେଳର କଥା ହିଁ ମନେ ପଡିଗଲା। ଆପଣମାନେ କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେଇ ଯାଆନ୍ତୁ।